ଭାରତୀୟ ଡାକ ବ୍ୟବସ୍ଥାକୁ ମିଳିଲା ନୂଆ ପରିଚୟ। ପୋଷ୍ଟ ଅଫିସର ନବକଳେବର ଡିଜିଟାଲ ଇଣ୍ଡିଆରେ ଡିଜିଟାଲ ସେବା ଆତ୍ମନିର୍ଭରଶୀଳ ଭାରତ ଏବେ ଆଉପାଦେ ଆଗରେ ଉଦ୍ଘାଟିତ ହେଲା ଦେଶର ପ୍ରଥମ 3D ପ୍ରିଣ୍ଟେଡ୍ ପୋଷ୍ଟ ଅଫିସ। କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ଥିବା ହଲୁସୁର ପୋଷ୍ଟ ଅଫିସକୁ 3D ପ୍ରିଣ୍ଟେଡ୍ ପୋଷ୍ଟ ଅଫିସରେ ପରିଣତ କରାଯାଇଛି। ଏହାର ନାଁ ରଖାଯାଇଛି କେମ୍ବ୍ରିଜ୍ ଲେଆଉଟ୍ ପୋଷ୍ଟ ଅଫିସ। 1100 ସ୍କୋୟାର ଫୁଟରେ ତିଆରି ଏହି ଅଫିସ ପାଇଁ ଖର୍ଚ୍ଚ ହୋଇଛି ମୋଟ 23 ଲକ୍ଷ ଟଙ୍କା। ମାତ୍ର 44 ଦିନରେ ଅଫିସର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଏହି 3D ପ୍ରିଣ୍ଟେଡ୍ ପୋଷ୍ଟ ଅଫିସ ମାଧ୍ୟମରେ ଭାରତର ନୂତନ ପ୍ରଯୁକ୍ତି ବିଦ୍ୟା ପ୍ରତିଫଳିତ ହୋଇଛି ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।